ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଗୋଟେ ଫୁଡ଼୍ ଆଇଟମ୍ ଉପରେ। ମୁଁ ମାର୍କେଟରୁ କାଲି ଗୋଟେ ନଡ଼ିଆ ଆଣିଥିଲି, ସେଥିରେ କିଛି କାକେରା ବନେଇବା ପାଇଁ। ସେଥିଲାଗି ପ୍ରଥମେ ନଡ଼ିଆକୁ କୋରିକି ନେଇଯାଇଛି ତା'ର ପୁର ତିଆରି କରିବା ପାଇଁ। ସେଥିରେ କିଛି ଗୁଡ଼ ଆଉ ଗୁଜୁରାତି ପକାଇକି ପ୍ରଥମେ ତାକୁ ଭଲ ଭାବେ ମିକ୍ସ କରିଦେଲି। ଆଉ ଏଇଟା ଭଲ ଭାବେ ମିକ୍ସ ହେଇଗଲା ପରେ ଲାଷ୍ଟରେ ସେଥିରେ କିଛି ଅଜୁଆଣି ପକାଇଦେଲି, କାହିଁକିନା ସେଇଟା ଫୁଡ଼୍ରେ ଗୋଟେ ଭଲ ଫ୍ଲେଭର୍ ବି ଦିଏ ଆଉ ପେଟ ପାଇଁ ବି ବହୁତ ଭଲ। ଏଠି ତିଆରି ହେଇଗଲା ମୋର ନଡ଼ିଆ ପୁର। ଏପଟେ ମୁଁ କିଛି ସୁଜି ମଧ୍ୟ ଜନ୍ତିକି ରଖିଦେଇଛି। ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଏଥିରେ ସବୁ କାକେରା ତିଆରି କରିବି। ଏ ସୁଜି ମୋର ଥଣ୍ଡା ହେଇଯାଇଛି, ଯାଉଛି ମୁଁ ଏଥିରେ ସବୁ କାକେରା ତିଆରି କରିଦେବି। ଆଉ ତାକୁ ଭଲ ଭାବେ ଚକଟିକି ସବୁ ପୁର ଦେଇକି ମୁଁ ସବୁ କାକେରା ମଧ୍ୟ ଏଠି ତିଆରି କରିନେଲି। ଏପଟେ ପାଣି ବି ମଧ୍ୟ ମୁଁ ଗରମ କରିକି ରଖିଛି ଆଉ ଗୋଟେ କଣା ଥିବା ଜାଗାରେ ମୁଁ ତାକୁ ସବୁ ସିଝେଇବି, କାହିଁକିନା ଆଜି କାକେରା ମୁଁ ତେଲରେ ଛାଣିବିନି। ଆଉ କାହାକୁ ଏମିତି ଭଲ ଲାଗେ ସିଝା ଖାଇବା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏପଟେ ମୁଁ ଚକୁଳି ବି ତିଆରି କରିଦେଇଛି। ଆଉ ଗଛରେ କିଛି ଭେଣ୍ଡି ହେଇଥିଲା, ତାକୁ ମଧ୍ୟ ଭାଜିକି ଆଳୁ ପକାଇକି ଭାଜିକି ରଖିଦେଇଛି। ଆଉ ଏଇଟା ହେଇଗଲା ଆମର ଆଜି ସକାଳର ବ୍ରେକଫାଷ୍ଟ। Thank you.